ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଦେବବ୍ରତ ମଦନ ରାୟଙ୍କ ଗଳ୍ପ ବାଘର ଦ୍ୱିତୀୟ ଭାଗ। ଗାଡ଼ି ବୁଲିଲା, ନାଲିଗୁଡ଼ି ରାସ୍ତା ଟୋପି, ଗାଁ ମଝିରେ ଗାଡ଼ି ଅଟକିଗଲା ବେଳେ ଆକାଶ ଦେଖାଗଲା ନାହିଁ ମେଘୁଆ, ବରଂ ମେଘୁଆ ଦେଖାଗଲା ସମୁଦାୟ ଘର ଓ ଗାଁ ଲୋକଙ୍କ ଭବିଷ୍ୟତ। ପିଣ୍ଡା ଉପରେ ବସିଥିବା ଲୋକ କେତୋଟି ଦେଖାଗଲେ ମଳିନ ରୁଗ୍ଣ। ଡ୍ରାଇଭର ଡାକିବାରୁ ସେମାନେ ଗାଡ଼ି ପାଖକୁ ଆସିଲେ, ସେମାନଙ୍କ ସହ କଥା ହେଲି, ଚାଷବାସ ଓ ଋଣର କଥା। ସେମାନଙ୍କ କଥାରୁ ବୁଝିଲି ଋଣ ସୁଝିବା ସକାଶେ ସମସ୍ତେ ଅସମର୍ଥ। ଚାଷରୁ ଯାହା ମିଳୁଛି ସେଥିରେ ଗୁଜୁରାଣ ମେଣ୍ଟିବା ଯଥେଷ୍ଟ ନୁହେଁ। କଥା ଶେଷରେ ବାଘ ପ୍ରଧାନର ଘର କେଉଁଠି ପଚାରିବାରୁ ଜଣେ ଲୋକ ଦେଖାଇଦେଲା ଭାଙ୍ଗି ପଡ଼ିଥିବା କାନ୍ଥ ଆଡ଼କୁ। ବର୍ଷା ମାଡ଼ର ମାଟି ଖସି ପଡ଼ିଥିବା ଘରଟି ନିଜ ବୋଝ ଧରି ରଖିବା ପାଇଁ ଏବେ କ୍ଳାନ୍ତ ଅସମର୍ଥ। ସେହି ଘର ଭିତରୁ ଜଣେ ଦୁର୍ବଳ ସ୍ତ୍ରୀ ଲୋକ ବାହାରି ଆସି ନିଜର ପରିଚୟ ଦେବା ଯୋଗୁଁ ହିଁ ଜାଣିଲି ସେ ହେଉଛନ୍ତି ବାଘ ପ୍ରଧାନର ମା। ବାଘ ପ୍ରଧାନ ସେଠି ରହୁନାହିଁ, ରହୁଛି 50 କିଲୋମିଟର ଦୂରରେ ଏକ ମଠରେ। ତାଙ୍କ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ବାଘ ପ୍ରଧାନର ମା ବି ବିଶେଷ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ ବୋଧେ, ପଦେ ପଦେ କଥା କହି ସେଠୁ ପଳାଇଗଲେ। ସମୁଦାୟ ପରିବେଶ ମୋତେ ଲାଗିଲା ରହସ୍ୟମୟ। ଫେରିଆସିଲି କ୍ଳାନ୍ତି ଓ ଅନିଶ୍ଚିତତା ଭିତରେ। ବାଟସାରା ଯେତେ ଚେଷ୍ଟା କଲେ ବି ସମୁଚିତ ଉତ୍ତରଟିଏ ମୋତେ ମିଳିଲା ନାହିଁ। ଶେଷରେ ମନେ ମନେ ସ୍ଥିର କଲି ସେହି ମଠକୁ ଯିବାକୁ ହେବ, ମୋତେ ସେଇଠି ପାଇବି ସମୁଚିତ ଉତ୍ତର। ଶାଳ ଜଙ୍ଗଲ ଘେରା ଗାଁଟି ଭିତରେ ଲୁଚି ରହିଥିବା ରହସ୍ୟମୟ କଥାଟିର ଖିଅ ମୋତେ ମିଳିଯିବ ନିଶ୍ଚୟ। ସେଠିକୁ ଯିବି ଯିବି ବୋଲି ଯାଇପାରିଲି ନାହିଁ, ବ୍ୟାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବାରୁ ବିତିଗଲା କିଛି ଦିନ। ମୋ ମନ ଭିତରୁ ବାଘ ପ୍ରଧାନ ମୁହଁଟି ଅସ୍ପଷ୍ଟ ହୋଇ ଆସିବା ପୂର୍ବରୁ ହଠାତ୍ ଦିନେ ପହଞ୍ଚିଗଲା ସେ ବ୍ୟାଙ୍କରେ। ସମୟ 12 ପାଖାପାଖି, ଡୋର ଠେଲି ଗେରୁଆ ଲୁଗା ଆଉ ଚାଦର ପରିହିତ ବ୍ୟକ୍ତି ଜଣକ ବାଘ ପ୍ରଧାନ ବୋଲି ଚିହ୍ନିବାରେ ମୋତେ ଅଳ୍ପ ସମୟ ଲାଗିଥିଲା। ଅବଶ୍ୟ ତା ମୁହଁରେ ଥିବା ବହଳିଆ ଦାଢ଼ି ତାକୁ ଅଚିହ୍ନା କରିଦେବାରେ ସହାୟକ ହୋଇଥିଲା। ମାତ୍ର ତା ଚକ୍ଚକ୍ ଆଖି ଦୁଇଟିକୁ ଦେଖି ମୁଁ ଚିହ୍ନିପାରିଲି। ସେ ଗମ୍ଭୀର ସ୍ୱରରେ ମୋତେ କହିଲା, ଆରେ ଚାହିଁ ରହିଛୁ କ'ଣ, ମୁଁ ହେଉଛି ବାଘ ପ୍ରଧାନ। ମୋ ଘର ସୁଆଗିନାଳି, ଯେଉଁ ଗାଁକୁ ଯାଇ ତୁ ମୋତେ ଖୋଜି ଆସିଛୁ ଜାଣିଛୁ। ସାଧୁ ସନ୍ନ୍ୟାସୀ ନିଜ ପରିଚୟ ସହ ଗାଁ କେଉଁଠି କହନ୍ତି ନାହିଁ, ମାତ୍ର ମୁଁ ତୋତେ କହିଲି, ମୁଁ ନିଜ ପରିଚୟ ଦେଲି, କାରଣ ମୁଁ ସନ୍ନ୍ୟାସୀ ନୁହଁ। ତାପରେ ଅସ୍ୱାଭାବିକ ଭାବେ ହସି ଉଠିଲା ସେ। ତା କଥା ଆଉ ପୋଷାକ ମୋତେ ବିସ୍ମିତ କରିଦେଲା। ତାକୁ ବସିବାକୁ କହିଲି, ସେ ବସିଲା ସିଧା ହୋଇ ଏକ ଅପୂର୍ବ ଠାଣିରେ, ବୋଧେ ବାଘ ବସିବା ପରେ ଥିଲା ସେଇ ଠାଣି। କିଛି ସମୟ ନୀରବ ରହିବା ପରେ ପଚାରିଲି, ତୁ ସନ୍ନ୍ୟାସୀ ତ ନୁହଁ, ତେବେ ଏ ପୋଷାକ ପିନ୍ଧିଛୁ କାହିଁକି? ମୋ ପ୍ରଶ୍ନ ଶୁଣି ସେ ବୋଧେ ଅଣନିଶ୍ୱାସ ହୋଇ ଉଠିଲା। ଗୋଟେ ତୀକ୍ଷ୍ଣ ଛୁରୀ ଯେପରି ଖଣ୍ଡ ଖଣ୍ଡ କରିଦେଲା ତା ଭିତରର ସତ୍ତାକୁ। କାନ୍ଥ ଆଡ଼କୁ ଚାହିଁକରି କହିଲା, ମୋ ବାପାଙ୍କ ପାଇଁ, ପିଲାଦିନେ କ'ଣ ଗୋଟେ ରୋଗ ଧରିଥିଲା ଯେ ସେଇ ରୋଗରେ ମୁଁ କୁଆଡ଼େ ମରିଯାଇଥାନ୍ତି, ତେଣୁ ସେ ମଠକୁ ନେଇ ମୋତେ ଗୋଟେ ସନ୍ନ୍ୟାସୀକୁ ଦାନ କରିଦେଲେ ଆଉ ମୁଁ ବଞ୍ଚିଗଲି। ବାହାଘର ପ୍ରସ୍ତାବ ଯେତେବେଳେ ଆସିଲା ସେଇ କଥାଟିକୁ ମୋତେ ମୋ ବୋଉ ମନେ ପକାଇଦେଲା, ଆଉ ତା ସହ ମଠକୁ ଯାଇ ଅନୁମତି ଆଣିବା ପାଇଁ ଚେତେଇଦେଲା। ସେଠିକି ଗଲି, ଯାହାକୁ ମୋତେ ବାପା ଦାନ କରିଥିଲେ ସେ ମୋତେ ମୁକୁଳାଇବା ନିମନ୍ତେ ଗୋଟେ ଚିଠା ଧରାଇଦେଲେ। ସେ ଚିଠାରେ କ'ଣ ଲେଖା ଥିଲା ଜାଣିଛୁ? 100 ସନ୍ନ୍ୟାସୀଙ୍କୁ ଖାଇବାକୁ ଦେବାକୁ ହେବ, ସେମାନଙ୍କ ପାଇଁ ନୂଆ ଲୁଗା ଆଉ ଦକ୍ଷିଣା, ଦକ୍ଷିଣା ବି କମ୍ ନୁହେଁ, 10,000 ଟଙ୍କା। ଯଦି ଏତକ ନ ଦିଏ ତେବେ ବର୍ଷଟିଏ ମଠରେ ରହି ତାଙ୍କ ସେବା କରିବି, ତାପରେ ସେ ଯାହା ବିଚାର କରିବେ। ମୁଁ ଆଉ କ'ଣ କରିଥାନ୍ତି, ତାଙ୍କରି ସେବା ଏବେ କରୁଛି ସେ ମଠରେ ରହି କେରୁଆ ପୋଷାକ ପିନ୍ଧି। କଥା କହିସାରିବା ପରେ ତାର ଦୀର୍ଘ ନିଶ୍ୱାସ କମ୍ପି ଉଠିଲା, ବୋଧେ ହୃଦୟ ଭିତରେ ହୋଇଥିବା କ୍ଷତରେ ଅସହ୍ୟ ଯନ୍ତ୍ରଣା। ପୁଣି ରହି ରହି କହିଲା, ମୋ ଭାଗ୍ୟ ଛୋଟ, ସେଦିନ ମୁଁ ରୋଗରେ ମରିଯାଇଥାନ୍ତି ହେଲେ ଭଲ ହୋଇଥାନ୍ତା, ହେଲେ ମୋ ପାଇଁ କେବଳ ଦୁଃଖ ଅଛି।
ପାଠ ପଢ଼ି ପାରିଲେ ନାହିଁ ଟଙ୍କା ଅଭାବରୁ। ଖେଳୁଥିଲି ଯେ ତାହା ବି ଭଲ ଭାବରେ ଖେଳିପାରିଲି ନାହିଁ। ଗୋଟିଏ ଝିଅକୁ ଭଲ ପାଉଛି ଯେ ତାକୁ ବାହା ହୋଇପାରୁନାହିଁ। ଜାଣିଛୁ, ବାହାଘର ପ୍ରସ୍ତାବଟି ମୋ ପ୍ରରୋଚନାରେ ତା ବାପା ଆମ ଘରକୁ ନେଇ ଆସିଥିଲେ। ମାତ୍ର କେତେଦିନ ଅପେକ୍ଷା କରିବେ ବଢ଼ିଲା ଝିଅକୁ ଘରେ ରଖି। କିଛି ସମୟ ନିସ୍ତବ୍ଧ ମୋର କହିବା ପାଇଁ ଅଛି ବାଘ ପ୍ରଦାନକୁ ମନେ ମନେ ଭାବିଲି। ଅନୁଭବ କଲି ତା ଭିତରେ ଥିବା କୋମଳ ସୁକୁମାର ଜିନିଷଟି ମରିଯାଉଛି। ଗୋଟେ ଅନ୍ଧବିଶ୍ୱାସର ଶିକାର ହୋଇଛି ସେ, ଏହା ଛଡ଼ା ଆଉ କିଛି ନୁହେଁ। ଦୋ ଛକିରେ ଛିଡ଼ା ହୋଇଥିବା ମଣିଷଟି ଯେ ବାଟବଣା ହେବାର ଉଦାହରଣ ଅନେକ ରହିଛି, ସେ କଥା କହି ତାକୁ ବୁଝାଇବା ସକାଶେ ଚେଷ୍ଟା କଲେ ନାହିଁ। ବରଂ ପଚାରିଲି, ହଇରେ ଯାହାକୁ ଭଲ ପାଉଛୁ ସେ ଦେଖିବାକୁ କେମିତି? ଚହଲିଗଲା ସେ, କ'ଣ ଉତ୍ତର ଦେବ ଚିନ୍ତା କରିପାରିଲା ନାହିଁ। ବୋଧେ ଟାଣ ଦିଶୁଥିବା ମୁହଁ ତାର ଲାଜ ଲାଜ ଦିଶିଲା, ବେକର ମାଂସପେଶି କୋହଳ ହୋଇଗଲା, ଗୋଟେ ଚମତ୍କାର ହସ ଖେଳିଗଲା ତା ମୁହଁରେ। ଝୁଲାମଣିରୁ ବାହାର କଲା ଫଟୋ, ମୋ ଆଡ଼କୁ ବଡ଼ାଇ ଦେଇ କହିଲା, ତୁ କହ କର୍ପୁରୀ ସୁନ୍ଦରୀ ନା ଅସୁନ୍ଦରୀ? ଫଟୋଟିକୁ ତା ହାତରୁ ନେଲି। ସବୁ ସୁଖ ଭରି ରଖିଥିବା ଗୋଟେ ଝିଅର ସୁନ୍ଦର ରୂପ ଝଲସିଗଲା ଆକାଶରେ ଚିତ୍ରମୟ ଇନ୍ଦ୍ରଧନୁ ପରି। କେଉଁଠି ସୁଖ ଅଛି ପଚାରିଲେ ଯେ କେହି କହିଦେବ ସଙ୍କୋଚହୀନ ଭାବରେ ସେଇ ଝିଅଟି ଭିତରେ। ଅଳ୍ପ ହସିଦେଲି, କହିଲି, ଏମିତି ସୁନ୍ଦରୀ ଝିଅକୁ ଭଲ ପାଇ କେହି କେବେ ସନ୍ନ୍ୟାସୀ ହୋଇପାରେ? ବାଘ ପ୍ରଧାନର ଶିରା ପ୍ରଶିରା ଟାଣ ହୋଇଗଲା ହଠାତ୍, ହାତ ମୁଠା ଶକ୍ତ ହୋଇଗଲା ତା ଅଜାଣତରେ। ମୋ ହାତରୁ ଫଟୋଟିକୁ ନେଇ କହିଲା, ତୁ ଯାହା କହୁଛୁ ତାହା ଠିକ୍, ମୁଁ ଚାହେଁ ସୁଖମୟ ହେଉ ମୋ ସଂସାର। ପିଲାଦିନେ କେମିତି କଟିଛି ତୁ ତ ଜାଣିଛୁ, ଖାଲି ଦୁଃଖ, ଦୁଃଖ ଛଡ଼ା ଆଉ କାହାକୁ ଭେଟିନି। ଏବେ ଟିକେ ସୁଖ ଆସିଲା ଯେ ସନ୍ନ୍ୟାସୀଟା ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି, ଖାଲି ମୋ ବୋଉ ପାଇଁ, ତାର ଶୁଁ ଶୁଁ କାନ୍ଦ ପାଇଁ ଆଜି ଏତେ କଥା। ଆଉ ପୁଣି ଆମ ଜାତି କଥା ଅଛି, ବାଛନ୍ଦ ହୋଇଯିବା ଭୟରେ ମୁଁ କିଛି ପଦକ୍ଷେପ ନେଇପାରୁନି, ଜାଣିଛୁ। ଆଉ 15 ଦିନ ଅଛି ବର୍ଷଟିଏ ପୁରିବାକୁ, ସେ କ'ଣ ବିଚାର କରିବେ ତାରି ଅପେକ୍ଷାରେ। ଶ୍ରୋତାବନ୍ଧୁ, ଏଇଠି ରଖୁଛୁ ଦେବବ୍ରତ ମଦନ ରାୟଙ୍କ ଗଳ୍ପ ବାଘର ଦ୍ୱିତୀୟ ଭାଗ। ଏହାର ଶେଷ ଓ ଅନ୍ତିମ ଭାଗ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ।